ଭୂତି ଏଇ ପାତାଳରେ ନିକ୍ଷେପ ହୋଇ ପାତାଳର ଯନ୍ତ୍ରଣା ଭୋଗ କରିବା ନିମନ୍ତେ ଅଲରେଡି ରିଜର୍ଭେସନ ହେଇଯାଇଛି ସେମାନଙ୍କର। କଇନର ଅତି କମ ପରିମାଣର ଯନ୍ତ୍ରଣା ଠାରୁ 77 ଗୁଣ ଯନ୍ତ୍ରଣାରେ ପରିପୂର୍ଣ୍ଣ ସ୍ଥାନ ଅଟେ ପାତାଳ। କଇନର ହେଲା ସବୁଠୁ କମ, ଆଉ ସେ କମଟା ଅସମ୍ଭାଳନୀୟ। କଇନର ତାଙ୍କର କାନ୍ଦ ଦେଖନ୍ତୁ, ପ୍ରଭୁ ମତେ କେତେ ଅନ୍ୟାୟ କଲ, ତମେ ଏତେ ଦଣ୍ଡ ଦେଲ, ମତେ ଏତେ ଦଣ୍ଡ ଦେଲ କି ମୋର ଦଣ୍ଡ ଅସହ୍ୟ ଅଟେ, ମୁଁ ସହିପାରିବି ନାହିଁ। ଏଟା ତାଙ୍କର ଯନ୍ତ୍ରଣା, ତାଙ୍କର ବେଦନା ଦେଖନ୍ତୁ। ତାହାର ଦଣ୍ଡ 7 ଗୁଣ। ଯେ 7 ଗୁଣ ଦଣ୍ଡ ଭୋଗୁଛି ସେ କହିବ କଣ ବୋଲି, କଇନର ହେଲେ ଟିକେ ସମ୍ଭାଳନୀୟ ହେଇଥାନ୍ତା ମୋ ପାଇଁ ବୋଲି କହିବ। କଇନ କଣ କହୁଛି, ମୁଁ ସମ୍ଭାଳି ପାରୁନାହିଁ ମୋରଟା ବୋଲି କହୁଛି। 7 ଗୁଣ ତାଠୁ ମାନେ କଇନ ଯେତିକି ଭୋଗ କରୁଛି ସେତିକି 7 ଥର 7 ଗୁଣ ଅଧିକ ଦଣ୍ଡ ଅନ୍ୟ ଲୋକ ପାଇଁ ବି ଅଛି। ସେ କହୁଛି ନାଇଁ ମୁଁ ଏଟା ସମ୍ଭାଳି ପାରେ, ବାପରେ କଇନର ହେଲେ ମୋ ପାଇଁ ଟିକେ ସୁବିଧା ହେଇଥାନ୍ତା ବୋଲଛି। 77 ଗୁଣ ଯେ ଭୋଗ କରୁଛି ସେ କହୁଛି ନାଇଁ 7 ଗୁଣର ହେଲେ ମୋ ପାଇଁ ସୁବିଧା ହେଇଥାନ୍ତା ବୋଲଛି। କାହା କହୁ, ଯଦି ଆମେ ଇଣ୍ଟରଭ୍ୟୁ କରିବା କାହାଟା ଟିକେ ସୁବିଧାଜନକ ବାବୁ ବୋଲି ପଚାରିଲେ ସେମାନେ କଣ କହିବେ, ବାପରେ ନମସ୍କାର ବାବୁ, କୋଟା ବି ସୁବିଧାଜନକ ନାହିଁ। ହ୍ୟାଲୋ, ନରକ ଏତେ ଯନ୍ତ୍ରଣାଯୁକ୍ତ ଯନ୍ତ୍ରଣାମୟ ସ୍ଥାନ, ଏତେ ଯନ୍ତ୍ରଣାମୟ ସ୍ଥାନ କି ସେ ଭିତରେ ଯନ୍ତ୍ରଣା ଭୋଗ କରିବା ଲୋକ କହୁଛି ମୋର ଭାଇମାନେ ଏଠାକୁ ନ ଆସନ୍ତୁ, ହାୟ ମୋର ଭାଇମାନେ ଏଠିକୁ ନ ଆସୁ, ଅବ୍ରାହମ ଦୟା କର, ମୁଣ୍ଡିଆ ମାରିବି ତମକୁ, ମୁଁ ଗୋଡ ଧରିବି, ମୋର ଭାଇମାନଙ୍କୁ ଏଠାକୁ ପଠାଅ ନାହିଁ। ନରକରେ ପ୍ରାର୍ଥନା କରିବାକୁ ପଡୁଛି। ଦେଖନ୍ତୁ, ନରକରେ ପ୍ରାର୍ଥନା କରିବାକୁ ପଡୁଛି, ମୋର ସ୍ତ୍ରୀ ଏଠାକୁ ନ ଆସୁ ବାପା ବୋଲି, ମୋର ପୁଅମାନେ ଏଠିକୁ ନ ଆସନ୍ତୁ। ଆଜି ଯେତିକି ମରିକି ନରକକୁ ଯାଇଛନ୍ତି ସେମାନେ ତମମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଜିରାଙ୍ଗରେ ମୋର ଲୋକ ଅଛନ୍ତି ଏଠିକୁ ନ ଆସନ୍ତୁ। କାହାକୁ ହେଲେ ପଠାଅ, ଲାଜର କହିଲେ ଟିକେ ପଠାଅ ଜିରାଙ୍ଗ ବୋଲି କହିଲାରୁ ପ୍ରଭୁ କହୁଛନ୍ତି ମୁଁ ରାଜୀବ ଦାନିକୁ ପଠାଇଛି ବୋଲି। ପାତାଳ ଜୋକ୍ ନୁହେଁ, ହାସ୍ୟ କଥା ନୁହେଁ, ହସିବା କଥା ନୁହେଁ ପାତାଳ। ସେମିତି ପରମେଶ୍ୱରଙ୍କର ଦଣ୍ଡରେ ଭିନ୍ନତା ରହିଛି, ଭିନ୍ନତା ପାତାଳର ଯନ୍ତ୍ରଣାରେ ଭିନ୍ନତା ରହିଛି, ସ୍ତର ରହିଛି। ମୁଁ ଯେତିକି ବାଇବଲରୁ କାଢି ପାରିଲି ମୋର ଅଧ୍ୟୟନରେ, ମୋର ଷ୍ଟଡିରେ ପ୍ରାୟ 6 ପ୍ରକାର ସ୍ଥାନଟି ମୁଁ ପାଇଛି। 6 ପ୍ରକାର ବିଭିନ୍ନ ଗ୍ରୀକ ପଦ ବ୍ୟବହାର କରାହେଇଛି ବାଇବଲରେ, ଯେଉଁ ଦ୍ୱାରା କି ସେ ସ୍ଥାନକୁ ଭିନ୍ନ ଭିନ୍ନ ସ୍ଥାନ ବୋଲି ମୁଁ ଜାଣିପାରିଲି। ତାହା କୌଣସି ପୁସ୍ତକରେ, କୌଣସି ବହିରେ, କୌଣସି ଥିଓଲୋଜି BTHରେ ଶିକ୍ଷା ଦେବେ ନାହିଁ। ଆପଣମାନେ ଧନ୍ୟ ଅଟନ୍ତି। ଶୁଣୁଛ, ଆଉ ଗୋଟେ ପଦ ଦେଖିବା, ମାଥ୍ୟୁ 11 ଅଧ୍ୟାୟ 20ରୁ 24 ପଦ ଦେଖିବା ଟିକେ। ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଯେଉଁ ନଗରରେ ଶକ୍ତିର କାର୍ଯ୍ୟ ସବୁ କରିଛନ୍ତି, ସୁସମାଚାରର ପ୍ରଚାର ଯୋଉଠି ଯୋଉଠି ସେ କରିଛନ୍ତି, ସେ ସବୁ ନଗରକୁ ଗୋଟେ ସମୟ ଆସିଲେ ସେ ତିରସ୍କାର କରି ଗୋଟେ କଥା କହୁଛନ୍ତି, କଣ? କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ସେମାନଙ୍କୁ ତିରସ୍କାର ମାନେ ପ୍ରଭୁ ନିଜେ, ଦେଖନ୍ତୁ ରାଜୀବ ଦାନିଏଲ ଆସିକି ପ୍ରଚାର କରିବାଟା ବଡ କଥା ନାହିଁ, ପ୍ରଭୁ ନିଜେ ଆସିକି ପ୍ରଚାର କଲେ ମଧ୍ୟ ଲୋକ ମନ ପରିବର୍ତ୍ତନ କଲେ ନାହିଁ। ପୁଣି ଏଟା କେତେ ଭୟଙ୍କର। ରାଜୀବ ଦାନିଏଲ ବହୁତ ଫାଲତୁ, ତାର ପ୍ରଚାର ଲୋକମାନେ ବୁଝିଲେନି, ମନ ପରିବର୍ତ୍ତନ କଲେନି, ଛାଡନ୍ତୁ। ପ୍ରଭୁ ନିଜେ ଆସିକି ପ୍ରଚାର କଲେ, ପ୍ରଚାର ଖାଲି ନାହିଁ ଆଶ୍ଚର୍ଯ୍ୟ କର୍ମ କଲେ, ଆଶ୍ଚର୍ଯ୍ୟ କର୍ମ ନାହିଁ ମୃତମାନଙ୍କୁ ମଧ୍ୟ ଉଠାଇଲେ, ତଥାପି ଲୋକମାନେ ମନ ପରିବର୍ତ୍ତନ କଲେ ନାହିଁ। ପୁଣି ସେଥିପାଇଁ ଏବେ ପ୍ରଭୁ ଯୀଶୁ ସେମାନଙ୍କୁ ତିରସ୍କାର କରି, ତୁଚ୍ଛ କରି, ପ୍ରଭୁ ଠିକ କହିଦେଲେ ତ ରକ୍ଷା ଅଛି କି? ପ୍ରଭୁ ନିଜେ ଜଣକୁ ଠିକ କହିଲେ ତ ରକ୍ଷା ଅଛି କି? ପ୍ରଭୁ ଯଦି ତାଙ୍କର ମୁଖରେ ଜଣକୁ ଥୁମ୍ପିଲେ, ଥୁ ବୋଲି କହିଲେ ରକ୍ଷା ଅଛି କି କାହାର? ତିରସ୍କାର କରି ଗୋଟେ କଥା କହିଲେ। ପୁଣି ପଢ ବାପା।
ହାୟ ଦଣ୍ଡର ପାତ୍ର କୁରାଜିନ୍। ହାୟ ମୁଁ କହିଲି ହାୟ ବୋଲି କହିଲା ମାନେ ଗଲା ସେ। ପ୍ରଭୁ ଜଣକୁ ହାୟ କହିଦେଲେ ମାନେ ଆଉଟ୍। ହାୟ ତମେ ଦଣ୍ଡର ପାତ୍ର ବା ତମେ ସନ୍ତାପର ପାତ୍ର ବା ତମେ କ୍ଲେଶର ପାତ୍ର ବୋଲି କହିଲେ ମାନେ ସେ ଗଲା ନରକକୁ ବୋଲି ସାଙ୍ଗେ ସାଙ୍ଗେ ଜାଣନ୍ତୁ ଆପଣ ମାନେ। ହାୟ ଦଣ୍ଡର ପାତ୍ର କରାଜିନ୍। ହାୟ ଦଣ୍ଡର ପାତ୍ର ବେତ୍ସାଇଦା। ହାୟ ଦଣ୍ଡର ପାତ୍ର ବେତ୍ସାଇଦା। ଇଟ୍ସ କରାଜିନ୍, ବେତ୍ସାଇଦା, କପେର୍ନହୁମ୍ ଆଉ କଣ ଏଟା ଏମାନେ ଏଟା 4ଟି ନଗର ଯାକ ଯୋଉଠିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇକି ମିଟିଂ ଯାକ କରି ହିଲିଂ ମିଟିଂ କଲେ, ବିଭିନ୍ନ ପ୍ରକାର ପ୍ରଚାର କର୍ମ କଲେ, ସେବା କାର୍ଯ୍ୟ କରିଥିଲେ। ପ୍ରଭୁ ନିଜେ ଯାଇକି କରିଥିବା କାମ ଯାକ। ହାୟ ଦଣ୍ଡର ପାତ୍ର କରାଜିନ୍, ହାୟ ଦଣ୍ଡର ପାତ୍ର ବେତ୍ସାଇଦା, ହାୟ ଦଣ୍ଡର ପାତ୍ର କପେର୍ନହୁମ୍। ପଢ। କାରଣ ତୁମ୍ଭମାନଙ୍କ ମଧ୍ୟରେ ଯେଉଁ ଯେଉଁ ସତ୍ୟ କାର୍ଯ୍ୟ କରାଯାଇଅଛି, ଯେଉଁ ଯେଉଁ ସତ୍ୟ କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସୋର ଓ ସିଦନରେ କରାଯାଇଥାନ୍ତା, ସେ ସବୁ କାର୍ଯ୍ୟ ଯଦି ସୋର ଓ ସିଦୋନରେ ଯଦି କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅକା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ପୁରାତନ ନିୟମ କାଳରେ ପରମେଶ୍ୱରଙ୍କର ବିଚାର ଗୁଡ଼ିକ ଅସୁର ଉପରେ ଆସିଥିଲା, ସିରିଆ ଉପରେ ଆସିଥିଲା, ଇଦୋମ ଉପରେ ଆସିଥିଲା, ମୋୟାବ ଉପରେ ଆସିଥିଲା, ଆଉ ସୋର ସିଦୋନ ଉପରେ ମଧ୍ୟ ପରମେଶ୍ୱରଙ୍କର ବିଚାର ଆସିଥିଲା। ସେ ସମୟରେ ଯେଉଁ ବିଚାର ଆସିଥିଲା ଅତି ଭୟଙ୍କର ସୋର ଓ ସିଦୋନ ଉପରେ ଆସିଥିବା ବିଚାର। ପ୍ରଭୁ କହୁଛନ୍ତି ଏ କରାଜିନ୍ ଓ ବେତ୍ସାଇଦାକୁ, ମୁଁ ଯେଉଁ ଆଶ୍ଚର୍ଯ୍ୟ କର୍ମ ଆଉ ଯେଉଁ ପ୍ରସଙ୍ଗ, ଯେଉଁ ପ୍ରଚାର ଗୁଡ଼ିକ, ଯେଉଁ ବାକ୍ୟ ଗୁଡ଼ିକ ତୁମଠାରେ ମୁଁ କରିଛି, ସେଇ ସବୁ ସେ ସମୟରେ ସୋର ଓ ସିଦୋନ ସହରରେ ଯଦି କରିଥାନ୍ତି, ତାହେଲେ ସେମାନେ ବହୁ କାଳ ତଳେ ହିଁ ଅଖା ପରିଧାନ କରିବାଟା ମାନେ ସନ୍ତାପ କରିବାଟା, ଅନୁତାପ କରିବା, ଅଖା ପରିଧାନ କରି ଭସ୍ମ ପାଉଁଶ ଗୁଡ଼ିକ ମୁଣ୍ଡ ଉପରେ ଛିଞ୍ଚି ପ୍ରଭୁ ଆମେ ପାପୀ ଅଟୁ ବୋଲି ଛାତି ପିଟି ପିଟି ସେମାନେ ମନ ପରିବର୍ତ୍ତନ କରିଥାନ୍ତେ। ପୁଣି କପେର୍ନହୁମ୍ କୋଉ ସ୍ଥାନ ମାନେ ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ ବେଥଲେହେମରେ, ବୁଝିଲେ? ବେଥଲେହେମରେ ଜନ୍ମ ହେବା ସାଙ୍ଗେ ସାଙ୍ଗେ ମିଶ୍ରକୁ ପଳାଇଲେ। ମିଶ୍ରକୁ ଗଲା ପରେ ନାସରିତକୁ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାଲ୍ୟ ଅବସ୍ଥା, ବାଲ୍ୟ ଜୀବନ ସବୁ, ବାଲ୍ୟକାଳ ସବୁ ନାସରିତରେ ହେଇଥିଲା। ସାନବେଳରୁ ସେଠି ହିଁ ସେ ବଢିଥିଲେ। 30 ବର୍ଷ ଯାଏ ନାସରିତରେ ବାପାଙ୍କର କାମରେ, ବଢେଇ କାମରେ ସେ ସାହାଯ୍ୟ କରୁଥିଲେ। 30 ବର୍ଷ ବୟସ ପର୍ଯ୍ୟନ୍ତ ପରିବାରର ଭାର ସେ ବହନ କରୁଥିଲେ। ମଝିରେ ଯୋସେଫଙ୍କର ମୃତ୍ୟୁ ହୋଇଥିଲା। ତାପରେ ପରିବାରର ଭାର ବୋଝ ସବୁ ଯୀଶୁ ଖ୍ରୀଷ୍ଟ ନିଜେ ବହନ କରିଥିଲେ। ଯୀଶୁ ଖ୍ରୀଷ୍ଟଙ୍କର ଆଉ କେତେ ଜଣ ଭାଇମାନେ ଭଉଣୀମାନେ ବି ଥିଲେ। ଯୋସେଫଙ୍କର ମୃତ୍ୟୁ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପରିବାର ସବୁକୁ ଧରିକି କପେର୍ନହୁମ୍କୁ ଆସିକି ସେଠି ଘର କରିକି ସେଠି ରହୁଥିଲେ। କପେର୍ନହୁମ୍ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାସ। ହାଲେଲୁୟା, ହାଲେଲୁୟା। କପେର୍ନହୁମ୍ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ ମିନିଷ୍ଟ୍ରି କେମିତି ଥିଲା ମାନେ, ସବୁବେଳେ ତାଙ୍କ ଘରେ ଏକ ପ୍ରାର୍ଥନା ସଭା ଚଳାଇବାର ପାଇଁକେ ଅନେକ ଦୂର ଦୂର ଅଞ୍ଚଳର ଲୋକମାନେ ପ୍ରଭୁଙ୍କ ନିଜ ଘରକୁ ଆସିକି ପ୍ରାର୍ଥନାରେ ବସୁଥିଲେ। ସେ ସମୟରେ ଗୋଟେ ସମୟ ଥିଲା କି ଘର ଭିଡ଼ ହେଇଗଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଘର ମଧ୍ୟରେ ରହିକି ପ୍ରାର୍ଥନା ଚଳାଉଛନ୍ତି। କେତେକ ଲୋକମାନେ ପକ୍ଷାଘାତୀ ରୋଗକୁ ଖଟରେ ଟେକି ଟେକିକି ଆଣିଲେ, ଦେଖିଲେ କି ଘର ଭିତରେ ପ୍ରବେଶ କରିବାଟା କଷ୍ଟ ଅଛି, ପ୍ରଭୁଙ୍କର ନିଜ ଘର ଏଟା କଷ୍ଟ ବୋଲି ସେମାନେ କଣ କଲେ, ପ୍ରଭୁ ସେ ଘରର ଛାତ ମଧ୍ୟ କାଢି ଦେଇକି ସେ ଛାତ ମଧ୍ୟରୁ ସେ ପକ୍ଷାଘାତ ରୋଗୀକୁ ପଠାଇଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମିନିଷ୍ଟ୍ରିରେ ଏତେ ସାକ୍ରିଫାଇସ୍, ଏତେ ତ୍ୟାଗ ଜୀବନ ଥିଲା କି ଅନ୍ୟମାନଙ୍କର ସୁସ୍ଥତା, ଅନ୍ୟମାନଙ୍କର ପରିତ୍ରାଣ ପାଇଁ ନିଜ ଘର ଖରାପ ହେବା ପାଇଁ, ନଷ୍ଟ ହେବା ପାଇଁ ସେ ପରମିଶନ ଦେଇଥିଲେ। ଏତିକି ସାକ୍ରିଫିସିଆଲ ମିନିଷ୍ଟ୍ରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କପେର୍ନହୁମ୍ରେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଗୋଟେ କଥା କହିବାକୁ ଗଲେ, ପରମେଶ୍ୱରଙ୍କର ବାସସ୍ଥାନ ଲୋକମାନଙ୍କ ମଧ୍ୟରେ ହେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କପେର୍ନହୁମ୍ରେ ଘର କରିକି ରହିଲେ। ଭଡାରେ ରହିଲେ କି ନିଜ ଘରେ ରହିଲେ ଆମକୁ ଜଣା ନାହିଁ। ସେତେବେଳେ ଭଡା କୋଉଠୁ, ନିଜ ଘର ଏକା ବାନ୍ଧିକି ସେ ରହିଲେ। ସେଠି ରହିକି ସେଠି ମିନିଷ୍ଟ୍ରି ସେ କରୁଛନ୍ତି, ସେବା କାର୍ଯ୍ୟ ସେ କରୁଛନ୍ତି। ସେଇ ନିଜର ସ୍ଥାନ ଯେତେବେଳେ ପ୍ରଭୁଙ୍କୁ ପାଇଲା ନାହିଁ, ନିଜର ଅଞ୍ଚଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲାନି, ସେମାନେ କଣ କଲେ ଜାଣ, ନିଜର ଭାଇମାନେ ପ୍ରଭୁଙ୍କୁ ତ ଗ୍ରହଣ କଲେନି, ଗଣ୍ଡଗୋଳ ହେଇଯାଉଥିଲେ। ତାଙ୍କୁ ଏତେ ବଡ ପ୍ରଚାର ହେବାକୁ ଯଦି ଇଚ୍ଛା ଅଛି, ତୁମେ ଯାଉନ ଜେରୁସାଲେମକୁ ଯାଇକି ପ୍ରଚାର କରୁନ ବୋଲି ଗାଳି କରିକି ପ୍ରଭୁଙ୍କୁ ଘୋଡଉଥିଲେ, ଖେଦି ଦେଉଥିଲେ ଘରଠୁ। ପ୍ରଭୁ କହିଲେ, କୌଣସି
ପ୍ରଚାରକ କୌଣସି ଭବିଷ୍ୟତ ବକ୍ତା ନିଜର ଅଞ୍ଚଳରେ କଣ ପାଇବ ନାହିଁ? ସମ୍ମାନ ପାଇବ ନାହିଁ। ହାଲେଲୁୟା, ହାଲେଲୁୟା। ଏହିପରି କପେର୍ନହୁମ୍ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କଲା ନାହିଁ, ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କପେର୍ନହୁମ୍କୁ ମଧ୍ୟ ଦେଖି କହୁଛନ୍ତି, ହାୟ କପେର୍ନହୁମ୍ ତୁମେ ଦଣ୍ଡର ପାତ୍ର। ପଳ